शांति ଝଡ଼ଟିଏ ଆସିଥିଲା କାଠି କୁଟା ଗଲା ପରେ ବାଇଆ ବସାଟାକୁ କାହିଁ କେତେ ଦୂରକୁ ଉଡ଼େଇ ନେଲା ସବୁ ଶବଦଟା ମୋର ପାଣି ଫଟକା ପରି ଗିରେଇ ଗଲାରେ କାନ୍ଦୁଆ ସବୁ ପାଣି ଫଟକା ପରି ଗିରେଇ ଗଲା ଶାନ୍ତି ଆପଣ କାନ୍ଦନ୍ତୁନି ଶାନ୍ତି ଥଣ୍ଡା ଦରବାରରେ ଖେଳୁଥିବା ଲୋକଟା ଆଖିରେ ଲୁହ ମୁଁ ଆଜି ପ୍ରଥମ ଥର ଦେଖୁଛି ଶାନ୍ତି କାଟୁଆ ଆଜି ପ୍ରଥମ ଥର ଦେଖୁଛି ଶାନ୍ତି ଆମର ସବୁ ସୁଖ ପରା ସୁରେଖା ନଈଟା ଧରି ନେଇଛି ଆସୁଛି ଶାନ୍ତି କିନ୍ତୁ ଗଲାବେଳେ ଶାନ୍ତି ଝଡ଼ଟି ଆସିଥିଲା ଶାନ୍ତି ନଈ